ଜାଣିଛନ୍ତି, ଗୋଟେ ସ୍ତ୍ରୀ କେତେବେଳେ ପୁରା ବର୍ବାଦ ହେଇଯାଏ? ଏଇ ତିନିଟା କାରଣ ପାଇଁ ଗୋଟେ ସ୍ତ୍ରୀ ପୁରା ବର୍ବାଦ ହେଇଯାଏ। ପ୍ରଥମ କାରଣ ହେଲା କି ସେଇ ସ୍ତ୍ରୀର ଯଦି ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ବି ଝିଅ ପିଲା, ଆଉ ସେଇ ଝିଅମାନେ ଆ କାନରେ ଏମିତି ବିଷ ଫୋଡ଼ନ୍ତି। କାରଣ ଗୋଟେ ଝିଅକୁ ଆଉ ଗୋଟେ ଝିଅ ଖୁସିରେ ଦେଖିଲେ ସହିପାରେ ନାହିଁ। ଆପଣମାନେ କେବେ ବି ଦେଖିବେନି ଗୋଟେ ପୁଅର ଶତ୍ରୁ ଗୋଟେ ଝିଅ ହେଇଥିବ। ଗୋଟେ ଝିଅର ହିଁ ଶତ୍ରୁ ଆଉ ଗୋଟେ ଝିଅ ବାହାରିବ। ତ ସିଏ କ'ଣ କରେ? ବିଶ୍ୱାସରେ ସେମାନଙ୍କୁ ନିଜ ଘର କଥା କୁହେ। ସେମାନେ ତାର ଫାଇଦା ଉଠେଇକି ତା କାନରେ ଏମିତି ବିଷ ପୁରାନ୍ତି କି ତା ଫ୍ୟାମିଲି ବର୍ବାଦ ହେଇଯାଏ। ଦ୍ୱିତୀୟ କାରଣ ହେଲା କି ସେ ସ୍ତ୍ରୀ ଲୋକର ଯଦି ଶବ୍ଦ ଆଉ ବ୍ୟବହାର ଠିକ୍ ନାହିଁ, ତାହେଲେ ସେ ଘର ପୁରା ବର୍ବାଦ ହେଇଯାଏ। ସେ ସ୍ତ୍ରୀ ତ ବର୍ବାଦ ହୁଏ ହୁଏ, ସେ ଘରଟାକୁ ନଷ୍ଟ କରିଦିଏ। କାହିଁକି ନା ସେଇ ବ୍ୟବହାରରେ ସେ ରାଣୀ ହେଇକି ରୁହେ, ସେଇ ବ୍ୟବହାରରେ ସେ ନୌକରାଣୀ ହେଇକି ରୁହେ। ଆଉ ଗୋଟେ କଥା ହେଲା କି ସେ ସ୍ତ୍ରୀର ଯଦି ଏମିତି କିଛି ଇଚ୍ଛା ଅଛି, ଯେଉଁ ଇଚ୍ଛାରେ ତାର ପରିବାର ନଷ୍ଟ ହେଉଛି ଆଉ ସେ ବାଧ୍ୟ ହେଉଛି ସେ ଇଚ୍ଛାକୁ କରିବା ପାଇଁ, ତାହେଲେ ସେ ଜାଗାରେ ବି ସେ ସ୍ତ୍ରୀ ଜୀବନଟା ନଷ୍ଟ ହେଇଯାଏ ଆଉ ସେ ପରିବାର